ମହାମାରୀ କରୋନାର ଦ୍ୱିତୀୟ ଲହରୀ ସାରା ରାଷ୍ଟ୍ରକୁ ବିଚଳିତ କରିଦେଇଛି। କିଏ ପେଟ ପାଟଣା ପାଇଁ ଗାଁ ଛାଡ଼ି ଅନ୍ୟ ରାଜ୍ୟକୁ ତ କିଏ ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲାକୁ ଯାଇ ନିଜର ନିଜର ପରିବାର ପ୍ରତିପୋଷଣ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କଲନରାଠାରେ ଜଣେ ବୃଦ୍ଧ ଲୋକ କଳାହାଣ୍ଡି ଜିଲ୍ଲାର କସୁରପଡ଼ା ଗ୍ରାମର ବାବୁଲାଲ ରହିଡାଲ ଅଟନ୍ତି। ସେ ଜୋତା ସିଲେଇ ନିଜର ପରିବାର ଚଳାଉଥିବା କହିଛନ୍ତି। ବର୍ତ୍ତମାନ କରୋନା କଟକଣା ଜାରି ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ପ୍ରତିଦିନ ବଜାରକୁ ଯାଇ ଜୋତା ସିଲେଇଲେ ପରିବାର ଚାଲେ। ରାଜ୍ୟ ସରକାର ମାସିକ 10 କିଲୋ ଚାଉଳ ଦେଉଛନ୍ତି। 10 କେଜି ଚାଉଳରେ କେମିତି ଚଳିବ ମୋ ପରିବାର? ନିଜେ ଯଦି ଜୋତା ସିଲେଇବା କାମ ନ କରେ, ତେବେ 20 ଦିନ ଭୋକିଲା ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସରକାର ଆମ ପ୍ରତି ନଜର ଦେଇ କ'ଣ ସାହାଯ୍ୟ କରିବେ, ଆମେ ଦୁଇ ବୁଢ଼ାବୁଢ଼ୀ ବଞ୍ଚିପାରିବୁ ବୋଲି ମଧ୍ୟ ରହିଡାର କହିଛନ୍ତି। କରୋନା କଟକଣାରେ ପୁଣି ଏତେ ବାଟ କଳାହାଣ୍ଡି ଜିଲ୍ଲାରୁ ରାୟଗଡ଼ା ଜିଲ୍ଲାକୁ ଆସି ପେଟ ପାଇଁ ଆସି ନିଜ ଘରକୁ ଫେରି ପାରୁନାହାନ୍ତି। କସୁରପଡ଼ାରୁ କେସିଙ୍ଗା, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି, ଗାଁଟା ଥାନା ହେଉଛି କେସିଙ୍ଗା, ଆର୍ ପୋଷ୍ଟ ହେଉଛି କସୁରପଡ଼ା, ଗାଁ ହେଉଛି କସୁରପଡ଼ା। ନା ବାବୁଲାଲ ରୋହିଦାସ। ଆଜିକାଲି ତ କରୋନା ହେଇଯାଇଛି ଆଜ୍ଞା, ଆର୍ କିସ୍ କରିବି? ଯୋଉଠି ଗଲେ ବି ପଇସା ପତ୍ର ମିଳୁନାହିଁ, ଖାଇବାର ଲାଗି ନାହିଁ। ଆର୍ କିଛି ସରକାର ତରଫରୁ ଗୋଟେ ସାହାଯ୍ୟ ହେଲେ ଭଲ କଥା ହେବ ବୋଲିକରି ମୋର ଆଶା। କାମ କରୁଛି ଏବେ 60 ବର୍ଷ ଚାଲୁଛି। ଏ ତ ଛିଡ଼ା ପୁଡ଼ା ଯାହିଁ ତାହିଁ କରି କରି କାମ କରିକି ପେଟ ଚଲୁଛି ଆଜ୍ଞା ଆରୁ। ଜୀବିକା ଆଶାରେ ଆସିବା ବେଳେ କରୋନା ଗରିବ ଲୋକମାନଙ୍କ ପାଇଁ ଦାଉ ସାଜି ପେଟରେ ଗୋଇଠା ମାରୁଛି। କେମିତି ଚଳିବୁ? ଚାରିଆଡ଼େ କରୋନାର ଚିତ୍କାର। ବଞ୍ଚିବା ଆଶା ନେଇ ଏତେ ବାଟ ଆସିଥିଲି। କରୋନା କେତେବେଳେ ଯେ ବାଟ ଗାଳି ଜୀବନ ନେଇଯିବ, କିଏ ବା କହିବ? ସବୁ ଈଶ୍ୱରଙ୍କ ଇଚ୍ଛା ବୋଲି ଭାଙ୍ଗି ପଡ଼ିଛନ୍ତି ରହିଡାର। 52 ବର୍ଷ ବୟସରେ ଚାକୁଣ୍ଡେ ପେଟ ପୋଷିବା ପାଇଁ ଏତେ ବାଟ ଆସିଥିଲି ବୋଲି ବିକଳ ହୃଦୟରେ ମର୍ମାହତ ହୋଇପଡ଼ିଛନ୍ତି ବାବୁଲାଲ ରହିଡାଲ। ଦେଖିବାକୁ ରହିଲା, ସ୍ଥାନୀୟ ପ୍ରଶାସନ ତରଫରୁ ବାବୁଲାଲ ରହିଡାଲଙ୍କୁ କ'ଣ ସହାୟତା ମିଳିପାରୁଛି। ରାୟଗଡ଼ା ଜିଲ୍ଲା କଲନରାରୁ ପୃଥ୍ୱୀରାଜ ମହାନ୍ତି ଓ ମନୋଜ ନାଲାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।